ବନ୍ୟାର ପ୍ରତିରୋପଣ କ୍ଷେତ୍ରରେ ବଡ଼ ସଫଳତା। ହାପ୍ଲୋ ପ୍ରତିରୋପଣରେ ଓଡ଼ିଶା ପ୍ରଥମ। ଅଧା ମ୍ୟାଚ୍ ଜରିଆରେ ବ୍ଲଡ୍ କ୍ୟାନ୍ସର ପୀଡ଼ିତାଙ୍କ ବନ୍ୟାର ପ୍ରତିରୋପଣ। ସମ୍ ହସ୍ପିଟାଲକୁ ମିଳିଲା ଆଉ ଏକ ବିରଳ ସଫଳତା। ଆଇଏମ୍ଏସ୍ ସମ୍ ହସ୍ପିଟାଲକୁ ମିଳିଛି ଆଉ ଏକ ସଫଳତା। ବନ୍ୟାର ପ୍ରତିରୋପଣ କ୍ଷେତ୍ରରେ ଆଉ ଏକ ପାଦ ଆଗେଇଛି ଆଇଏମ୍ଏସ୍ ସମ୍ ହସ୍ପିଟାଲ। ପ୍ରଥମ ଥର ପାଇଁ ହ୍ୟାପ୍ଲୋ ଅର୍ଥାତ୍ ଅଧା ମ୍ୟାଚ୍ ଜରିଆରେ ଜଣେ ବ୍ଲଡ୍ କ୍ୟାନ୍ସର ପୀଡ଼ିତାଙ୍କ ବନ୍ୟାର ପ୍ରତିରୋପଣ ସଫଳତାର ସହ କରିଛି ସମ୍ ହସ୍ପିଟାଲର ହେମାଟୋଲୋଜି ବିଭାଗ। ଜଣେ 51 ବର୍ଷୀୟ ମହିଳା ଦୀର୍ଘଦିନ ଧରି ବ୍ଲଡ୍ କ୍ୟାନ୍ସରରେ ପୀଡ଼ିତ ଥିବାବେଳେ ତାଙ୍କର ବୋନ୍ମ୍ୟାରୋ ପ୍ରତିରୋପଣର ଆବଶ୍ୟକତା ଥିଲା ଆଉ ଏଥିପାଇଁ ତାଙ୍କର 21 ବର୍ଷ ଝିଅ ନିଜର ଷ୍ଟେମ୍ ସେଲ୍ ଡୋନେଟ୍ କରିଛନ୍ତି। ଅଧା ମ୍ୟାଚ୍ ବା ହାପ୍ଲୋ ଟ୍ରାନ୍ସପ୍ଲାଣ୍ଟ ରିସ୍କ ଥିବାବେଳେ ସମ୍ ହସ୍ପିଟାଲ ସଫଳତାର ସହ ହାସଲ କରିଛି। ପ୍ରତିରୋପଣ 45 ଦିନ ପରେ ମଧ୍ୟ ରୋଗୀ ସୁସ୍ଥ ଅଛନ୍ତି। ଯେକୌଣସି ଯେ ଯେଉଁ ବି ପ୍ରକାରର ବ୍ଲଡ୍ କମ୍ପୋନେଣ୍ଟ ଟ୍ରାନ୍ସଫ୍ୟୁଜନ୍ କରାହେଉଛି ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟକୁ, ତାଙ୍କୁ ଆମେ ନିହାତି ଇରାଡେଟ୍ କରିବା ଦରକାର। ଦିଟ୍ ଇଜ୍ ୱାନ୍ ଅଫ୍ ଦ ଆବସୋଲ୍ୟୁଟ୍ ଇଣ୍ଡିକେସନ୍ସ କରିକିରି ସେହି ପ୍ରକାର କରିବା ଦ୍ୱାରା ଆମର ଲକିଲି ଯେତେ ପ୍ରକାର ଏଇଠି ମ୍ୟାଡ଼ାମ୍ଙ୍କର ଆମ ଡିପାର୍ଟମେଣ୍ଟ ମିଶିକରି କମ୍ପାନୀ ଯେତେ ଟ୍ରାନ୍ସପ୍ଲାଣ୍ଟେସନ୍ ହେଲାଣି ଏ ପର୍ଯ୍ୟନ୍ତ 2 ବର୍ଷ ଉପରେ ଗୋଟେ ବି ଆମର ରିଲାପ୍ସ ଆସିନି। ଆମେ ସବକି ଗୋଟେ ପ୍ରକାର ଏହି ପ୍ରକାର କମ୍ପ୍ଲିକେସନ୍ସ ବି ଆସିନି। ଆଇଏମ୍ଏସ୍ ସମ୍ ହସ୍ପିଟାଲ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଉପଲବ୍ଧି ହାସଲ କରୁଥିବା ବେଳେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କ୍ଷେତ୍ରରେ ମଧ୍ୟ ସଫଳତା ପାଇଛି। ବିଗତ 2 ବର୍ଷ ମଧ୍ୟରେ 50 ଜଣ ରୋଗୀଙ୍କ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରାଯାଇଛି। ତେବେ ଅଧା ମ୍ୟାଚ୍ କ୍ଷେତ୍ରରେ ସମ୍ ହସ୍ପିଟାଲ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ସଫଳତା ସହ କରି ଦେଖାଇଛି। ହାପ୍ଲୋ ଟ୍ରାନ୍ସପ୍ଲାଣ୍ଟ ଇଜ୍ ଅ ଭେରି ନ୍ୟୁ କନ୍ସେପ୍ଟ, ମାନେ ଆଗରୁ ଏଇ ଜିନିଷଟା ଯେହେତୁ ହାଫ୍ ମ୍ୟାଚ୍ ବହୁତ ଇଭେନ୍ ଟ୍ରାନ୍ସପ୍ଲାଣ୍ଟ ସେଣ୍ଟର ସେଠି ବି ସେମାନେ ବହୁତ ଡିସକରେଜ୍ କରନ୍ତି ଯେ ହାଫ୍ ମ୍ୟାଚ୍ ଟ୍ରାନ୍ସପ୍ଲାଣ୍ଟରେ ଯେହେତୁ ଏଇ ଜିନିଷ ଗୁଡ଼ା ଆଉଟକମ୍ ଗୁଡ଼ା ପୁଅର ଥାଏ। ଭି ହାଭ୍ ଟୁ ବି ଭେରି କେୟାରଫୁଲ, ଭେରି ସିଓର କେଉଁ ଟାଇପ୍ର କଣ୍ଡିସନିଂ ରେଜିମେନ୍ ଦେବେ। ଇଏ ଗୋଟେ 51 ଇୟର୍ ଓଲ୍ଡ ଲେଡ଼ି, ତ ଆମେ ଗୋଟେ କହୁ ମାଇଲୋ ଆବ୍ଲେଟିଭ୍ କଣ୍ଡିସନିଂ, ରିଡ୍ୟୁସ୍ଡ ଇଣ୍ଟେନ୍ସିଟି କଣ୍ଡିସନିଂ। ତ ସେଇ ଅନୁସାରେ ନେଇକି ଆପଣ ଯଦି ଭାବିବେ କିମ୍ବା ଦେଖିବେ 52 ଇୟର୍ ଓଲ୍ଡ ଲେଡ଼ି ୱିଥ୍ ଏ ହାଫ୍ ମ୍ୟାଚ୍ ଟ୍ରାନ୍ସପ୍ଲାଣ୍ଟ, ଡେ 30 ଇଜ୍ ଅଲ୍ସୋ ଏ ଭେରି ଇମ୍ପୋର୍ଟାଣ୍ଟ ମାଇଲ୍ ଷ୍ଟୋନ୍ ଶି ହାଜ୍ ଅଚିଭ୍ ଫର୍ ନାଉ। ବଟ୍ ୱି ପ୍ରେ ଦ୍ୟାଟ୍ ଡେ 100 ଅନୱାର୍ଡ୍ସ ଅଲ୍ସୋ ଶି ରିମେନ୍ସ ହେଲ୍ଦି ଆଣ୍ଡ ଇନ୍ ଭେରି ଗୁଡ୍ ହେଲ୍ଥ। ଆମେ ବେସିକାଲି 3 ଜିନିଷ ଦେଖୁ। ପ୍ରଥମ ଜିନିଷ ପେସେଣ୍ଟର ସୁରକ୍ଷା, କୌଣସି କମ୍ପ୍ଲିକେସନ୍ ହେଲେ ତାକୁ କେମିତି ରିକଭର କରାହେବ ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ହେଲା ପେସେଣ୍ଟର ଫାଇନାନ୍ସିଆଲ ଆସ୍ପେକ୍ଟ, ଅଧିକା ଖର୍ଚ୍ଚ ଅଯଥା ଖର୍ଚ୍ଚ ଯେଉଁଗୁଡ଼ାକ ନ ହୁଏ ଆମେ ତା ଉପରେ ନଜର ରଖିଥାଉ। ତୃତୀୟ ଜିନିଷ ହେଲା ପେସେଣ୍ଟର ଇମୋସନାଲ ଆସ୍ପେକ୍ଟ, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ କାମ। ପେସେଣ୍ଟ ଫ୍ୟାମିଲିଠୁ 45 ଦିନ 48 ଦିନ ଅଲଗା ହୋଇକି ରହିବ, ସେ କାମ ଆମର ନର୍ସିଂ ଷ୍ଟାଫ୍ ମାନେ ଟ୍ରେନ୍, ପେସେଣ୍ଟକୁ କେଉଁ ଭଳିଆ ଇମୋସନାଲ ସପୋର୍ଟ ଦେବେ, ପେସେଣ୍ଟର ଫ୍ୟାମିଲି ସହିତ କେମିତି କମ୍ୟୁନିକେଟ୍ କରେଇବେ, ଏସବୁ ଦାୟିତ୍ୱ ବୁଝନ୍ତି। ପୂର୍ବରୁ ଅନେକ ରୋଗୀ ବୋନ୍ ମ୍ୟାରୋ ପ୍ରତିରୋପଣ ପାଇଁ ବାହାରକୁ ଯାଉଥିବା ବେଳେ ଅଧିକ ଖର୍ଚ୍ଚାନ୍ତ ହେଉଥିଲେ, ବର୍ତ୍ତମାନ ଏହା ସମ୍ ହସ୍ପିଟାଲରେ କମ୍ ଖର୍ଚ୍ଚରେ ହୋଇପାରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମଲ୍ଲିକଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।